पुलिस पकड़ा ବିଜୁଳି ପୁଣି ଆତ୍ମସମର୍ପଣ କରିବ ଏ ଓଡ଼ିଶା ପୋଲିସ ପାଖରେ। ବର୍ଷାକୁ କୋଉଠି ଲୁଚେଇ ରଖିଛୁ କଣ କହିଲ ଡକ୍ଟର? ମୋ ବର୍ଷା अरे वाह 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 एते बड़ा घटना आज पर्यंत गोपन हो रही जाओ तमे माने समस्त जदि बच्चा को देखा एते समस्ते मन खोली देख अब नाग हिरो भी मर बहुत भल थिलु अबे पुणी कहीं पुओ झील मार संसार पड़ू देख पुओ झील वर्षा सहित मुझे रोमांस वर्षार स्वामी राकेश पलिया स्वामी और स्त्री प्रति स्वामी बहुत चिंता अब राकेश ओ स्त्री देहरु साड़ीटा खोली वर्षार ननंद मैडम तू भी दिने मत मैरेज कर बहुत स्वप्न देखी किंतु देख मु तो भाउज केमी मने मने मैरेज कर देखिले प्रकाश राव अरे प्लीज मुझे कर दियो अबे दो भाई बड़े क्रिमिनल को आज पर्यंत अपेक्षा करथिले कहू आईन कथा कहूँ रे बादल पुत्र द्वार देश में पहुंची सारा तो आईन का मोर नंबर दफा लागू रखिब
କିଛି ନାହିଁ ଆସ ମୋ ପାଖକୁ ଟିକେ ଆସ ମୁଁ ଡକ୍ଟର ନୁହେଁ ମା ମୁଁ ହଉଛି ତ ବାପା ହଁ ବାପା ସେ ଅନେକ କଥା ସେ ହଉଛନ୍ତି ଆମରି ବାପା ସୁଧୀର କାଦରାଂଶୀ ବର୍ଷା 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 ଯାଅ ବର୍ଷା ତୁମେ ତମ ବାପାଙ୍କର ପରିଚୟ ପାଇବାର ଆରେ ରାକେଶ କହିଲ ତମେ ଦି ଜଣ କହିଲ ବାପା ବୋଉଙ୍କର ଦେହ କେମିତି ଅଛି ରେ କଣ କହିଲୁ ବାପା ଆଉ ଦୁନିଆରେ ନାହାନ୍ତି ହେ ଭଗବାନ ରାକେଶ ତତେ ଗୋଟେ କଥା କହିଲି ରଖିବୁ ମୋ ବର୍ଷାକୁ ନେଇ ତୁ ଖୁସିରେ ରଖିବୁ ତା ମନରେ କେବେ ବି କଷ୍ଟ ଦେବୁନି ରେ କେବେ ବି କଷ୍ଟ ଦେବୁନି ହାତ ଦେ ମତେ ହାତ ଦେ ଗୋଟେ କଥା କହିବି ରଖିଦେ ମୋ ପୁଣି ରଜିର ସର୍ବନାଶ ତମ ଭାଇ ରଞ୍ଜିତ କରିଛି ଆଜି ମୋ ଭଉଣୀ ତା ଭୁଲ ବୁଝିପାରିଛି ଯଦି ସାନ ଭାଇ ହିସାବରେ ମୋ ଭଉଣୀକୁ ତମେ ମ୍ୟାରେଜ କରନ୍ତା ତାହେଲେ ମୋ ଭଉଣୀ ବାକି ଜୀବନ ନିଜେ ଖୁସିରେ କାଟନ୍ତା ମୋ କଥା ରଖିବ ନା ଜବାବ ଦିଅ ରାହୁଲ ଭାଇ ମୁଁ ତମ କଥାରେ ରାଜି ଠିକ ଅଛି ତାହେଲେ ହାତ ଦିଅ ମତେ ହାତ ଦିଅ भारी कष्ट मिछ दुनिया मिछ संपर्क पहुँचवाक चाहूनी एटी कहीं कहार नुहति यही परा गोटे मिछ Thank you.